ଆଜ୍ଞା, ପ୍ରତାପ ଦେବଙ୍କ ନାଁ ଶୁଣିଲେ ମୋତେ ବେଶୀ ଶ୍ରଦ୍ଧା ଲାଗିବାର, କ'ଣ ପାଇଁ? ସେ ବହୁତ ଭଲ ଲୋକ ଆଜ୍ଞା, ସେ ବହୁତ ଭଲ କାମ କରନ୍ତି, ବଢ଼ିଆ କାମ ଆଜ୍ଞା କରନ୍ତି, ହେଲେ ଆଜି ଏମିତିଆ କମ୍ପ୍ଲେନ୍ ଦେଖିକି ମୋତେ ବଡ଼ ଶରମ ମାଡ଼ୁଛି। ଏତେ ଭଲ ପାଉଥିଲି, ତମେ ଏତା କଲ କିଏ? ମୋ ସହିତ କରୁନାହାନ୍ତି ବା। ଆରେ ଭାଇରେ, ହସ୍ପିଟାଲରେ କି ଅବସ୍ଥା! ଆମର ସରକାର କହିଛନ୍ତି ଆଗ ଭାଇ ଯୋଡ଼ା ହେଇଯାଉ, ଜନନୀ ସୁରକ୍ଷା ହେବା ଦରକାର। ହେଲେ ଜନନୀ ମାନେ କି ଲେଭେଲର ସୁରକ୍ଷାରେ ଅଛନ୍ତି? ଶୀତ ଦିନରେ ଥରେ ଟିକେ ନଜର ପକାଇଦେବେ ନା ଆଉ। ଆଲୋ ମାଲ, ଏ ଜଣ ସବୁ ତଳେ ପଟାଳି ପଡ଼ିଯାଇଛନ୍ତି। ଆଜ୍ଞା, ଏ ଭାଉଜ ମାନେ ଆକା ଆସିଥିଲେ ଫ୍ୟାମିଲି ପ୍ଲାନିଂ ଅପରେସନ୍ କରିବା ପାଇଁ। ମାତ୍ର କେତେ ଲୋକ ଦେଖନ୍ତୁ ଏଇଠି ଅଛନ୍ତି, ରାତିରେ ଏଇଠି ରହିବାକୁ ପଡ଼ିବ ନା? ଏମାନଙ୍କ ପାଖରେ ସେ ଖଟ ଅଛି ନା? ରେ ତଳେ ଗୋଟେ ବେଡ଼ସିଟ୍ଟେ ପକେଇବାକୁ ଦେଇଛନ୍ତି ନା? କମ୍ବଳଟେ, କମ୍ବଳ ନା ତକିଆ ଦେବେ ଆଣିକି? ଦରି ପକେଇ କେମିତି ଅବସ୍ଥାରେ ଶୋଇଛନ୍ତି, ଆଉ ସେ ମାଉସୀ ତାଙ୍କର ପିଲାର ଗୋଡ଼ କେମିତି ମୋଡ଼ୁଛନ୍ତି ଦେଖିଲେ ଦୟା ଲାଗୁଛି। ହେଲେ ସରକାରଙ୍କର ଆଖିରେ ପଡ଼ୁନି ନା କିଛି ବ୍ୟବସ୍ଥା କରୁନାହାନ୍ତି? ଟିକେ ଦେଖୁନାହାନ୍ତି। ଏତିକି ଅବସ୍ଥା ହେବ ଆଉ ଯିଏ ମୋ ଆଖି ଆଗରେ ଆସେ ଆଉ ଦିନ ଟିକେ ମୋ ଆଗରେ କହିବ ମାଆକୁ ସମ୍ମାନ ଜନନୀ ସୁରକ୍ଷା ଯୋଜନା ତାହିଁରେ ତା ସହିତ ମୋର କଥାବାର୍ତ୍ତା, ତାକୁ ଟିକେ ଘିଚି ଘିଚିକି ନେଇଯିବି। ମାତ୍ର ସେଇଠି ଦେଖରେ ବାପ କିସ ହଉଛି, ଖାଲି ଗପ ପ୍ରବଳ, ହଁ କାମ ଦୁର୍ବଳ। ଯୋଉ ଡିଷ୍ଟ୍ରିକ୍ଟ ପାଇଁକି ହୋ ହାଲ୍ଲା, ମୁଁ ଯେତିକି ମାତ୍ର ଜାଣିଛି କେନ୍ଦ୍ରାପଡ଼ାର କଥା ଉଠିବ ବୋଲେ ସବୁ ହାଇ ଭୋଲ୍ଟେଜ୍ ଭୁଲ ଭାଲି ଡ୍ରାମା କହିଦେଉଥିଲି, ନାଇଁ ସେ ଡ୍ରାମାଟା ପରେ ଏଇଠି ସମସ୍ତଙ୍କ ସାମ୍ନାରେ କହିଲେ ଖରାପ ହେଇଯିବ। ସେ ଯେଉଁ ହାଇ ଭୋଲ୍ଟେଜ୍ର ସବୁ ହସ୍ତିମାନେ ଅଛନ୍ତି, ସେମାନେ କ'ଣ ଖାଲି ଗଳ୍ପରେ, କାମରେ ନାହିଁ? ଆଉ ଯଦି କାମରେ ଅଛନ୍ତି ତାହେଲେ ଏଇଟା କ'ଣ? ଆଜ୍ଞା, ଆମର ମାନେ ଜଣେ ମନ୍ତ୍ରୀ ଅଛନ୍ତି, ଆପଣମାନେ ଜାଣିଛନ୍ତି? ନୋ କମେଣ୍ଟ। ହଁ ପରା, ଆମ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ ସାର୍ ବୁଝିଲେ, ସବୁବେଳେ ତ ବଡ଼ ବଡ଼ କଥା କୁହନ୍ତି, ଏମିତି ବାଣ ମାର୍କା କଥା କହିବେ ଯେମିତି ଗୋଟେ ସୁନୁ ଫଟକାରେ ଯେମିତି ସେଥିରେ ଗୋଟେ କ'ଣ ମିସାଇଲ୍ ଲାଗିଯାଇଛି ସେଇଭଳିଆ କଥା କହିବେ। ଆଜ୍ଞା, ଆପଣ ଟିକେ ଟିକେ ଶରମ ମାଡ଼ିବା କଥା, ଆପଣ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ଆଉ କେନ୍ଦ୍ରାପଡ଼ା ଭଳିଆ ଗୋଟେ ଜିଲ୍ଲା ଯେଉଁଟା ପାଇଁ ବହୁତ ହାଇଲାଇଟ୍, ଆପଣମାନଙ୍କର ରାଜନୀତି ପାଇଁ ଯେଉଁ ଡିଷ୍ଟ୍ରିକ୍ଟଟା ବହୁତ ହାଇଲାଇଟ୍, ସେଇ ଡିଷ୍ଟ୍ରିକ୍ଟର ଅବସ୍ଥା ଯଦି ଏମିତି, ଆଉ ପ୍ଲିଜ୍ ଆମେ କହୁଛୁ ନୋ କମେଣ୍ଟ, ନୋ ସଫାଇ ପ୍ଲିଜ୍। ଆଉ ଜଣେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। ସରକାର କୋଟି କୋଟି ଟଙ୍କା ଯୋଜନା କରୁଛନ୍ତି ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ଭାବେ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ଲୋକ କେତେ ହେଲେ ନହେଲେ ସେଇଟା ବୁଝୁନାହାନ୍ତି। ମୋ ସରକାର ହେଇଛି ସବୁ ହେଉଛି, କେଉଁ ମେଡ଼ିକାଲରେ ସବୁ ସେବା ଠିକ୍ସେ ମିଳୁଛି କି ନାହିଁ ସେଇଟା ବି ଦେଖୁନାହାନ୍ତି। ଛାଡ଼ନ୍ତୁ ଆଜ୍ଞା, ଇଏ ଆମ ଚିରାଚରିତ କଥା, ମୋତେ ଯେତେ ମାଠିବୁ ମାଠେ, ମାତ୍ର ମୁଁ ସେଇ ଦରପୋଡ଼ା କାଟେ। ମୋତେ ଭାବୁଛନ୍ତି କି ଏଇ ଯେଉଁ ଅଧା କଳା ଅଧା ଧଳା ଶାଢ଼ୀ ପିନ୍ଧେ, ମୁଁ ଭାଇ ପୁରା ମାଠି ହେଇକି ଅଛି ବାପା, ମୁଁ ଏଇ ଯେଉଁ ପଲିଟିକ୍ସରେ ଥିବା ଲୋକମାନଙ୍କ କଥା କହୁଛନ୍ତି? ବିଶ୍ୱାସ କରନ୍ତୁ, ଭୋଟ୍ ଦେବାର ସମୟ ଆସେ, ମାତ୍ର ଏମିତି ସେ ଏବେ ଯେମିତି ତାଙ୍କୁ ଅନ୍ତ ଫାଡ଼ିକି ତମକୁ ଜନ୍ମ କରିଛନ୍ତି, ଦେଖ ଆଉ ସରିଗଲା ପରେ ନୋ କମେଣ୍ଟ ପ୍ଲିଜ୍। ଏ ଭଗବାନ, ମୁଁ ଜାଣିନି, କିନ୍ତୁ ଏତିକି ସମସ୍ତଙ୍କୁ ଯେଉଁମାନେ ବି ଦେଖୁଛନ୍ତି, ଯେଉଁମାନେ ବି ସେ ଡିପାର୍ଟମେଣ୍ଟରେ ଅଛନ୍ତି, ଆଉ ସ୍ପେସିଫିକ୍ ସରକାରଙ୍କୁ କହୁଛି ଆଉ ନବଦାସ ସାର୍ଙ୍କୁ କହୁଛି, ଏହା ଉପରେ ଦୟାକରି ଟିକେ ନଜର ପକାନ୍ତୁ, ନହେଲେ ବହୁତ କିଛି ଅନର୍ଥ ହେଇଯିବ ଆଜ୍ଞା।